ଆପଣ ଛଡ଼େଇବେ ମାଣ୍ଡକୁ ସେଇଟା ହେଇଥିଲା ତ ଦେଖିବା କ'ଣ ବାରମ୍ବାର ବିଫଳ 5-6 ଥର ପକେଇ ସାରିଲା ପରେ ବୋଧେ ବାରମ୍ବାର ବିଫଳ। ବର୍ତ୍ତମାନ ଆମେ ଯାଉଛୁ ମାଛ ମାରିବା ପାଇଁ କାରରେ ବସିକି। ଆଉ ଦେଖାଉଛି ଆପଣମାନଙ୍କୁ ଆଗରେ ଭାଇମାନେ ଯାଉଛନ୍ତି, ବାଲୁ ଭାଇ ଗାଡ଼ି ଚଲାଉଛନ୍ତି, ଆଉ ସେପଟେ ଯାଉଛନ୍ତି ଦେଖ ସେମାନେ ବାଇକରେ ଯାଉଛନ୍ତି। ଆମର ଜାଲ ବସିଛି, କାଲି ରାତିରୁ ଜାଲ ବସିଲାଣି ତ ଆଜି ଆମେ ତାକୁ ଉଠେଇବୁ। କେତେ କ'ଣ ମାଛ ପଡୁଛନ୍ତି ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ। ପ୍ରଥମେ ଏଇଟା ହେଉଛି ଆମ ପୋଖରୀକୁ ରାସ୍ତା, ପକ୍କା ରୋଡ଼ ହେଇଛି। ଗୋଟା ହେଉଛି ଆମର ପୋଖରୀ, ଦେଖନ୍ତୁ ହେଇଛି। ଏଇଟା ହେଉଛି ପୋଖରୀ। ହେଲେ ଆମେ ଆସି ପୋଖରୀରେ ପହଞ୍ଚି ଗଲୁ। ଆମର ଯୋଉ କାଲି ରାତିରୁ ଜାଲ ପଡ଼ିଛି, ଆମେ ଦେଖିବୁ ଆଜି କେତେ କ'ଣ ମାଛ ଅଛନ୍ତି ସେଇଥିରେ। ଆପଣମାନଙ୍କୁ ଫୁଲ୍ ଭିଡ଼ିଓଟା ଦେଖେଇବି। ତମେ ବାହାରେ ଗୋଟେ ଆସ ଭାରି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପୋଖରୀ ଗୁଡ଼ାରେ, ଦେଖିପାରୁଥିବେ। ଗାଡ଼ିରେ ମାଛ ପଡ଼ିନାହାନ୍ତି ହେଲେ ସେଇପଟେ ଯୋଉ ପଡ଼ିଥିବ। ଏଇ ପଡ଼ି ଜାଗାରେ ଗୋଟେ ଟାଙ୍ଗରା ହେଇକି ପଡ଼ିଛି। ଏ ଟେଲକୁଟା ପଡ଼ିଛି, ସେଠି ଟେଲକୁଟା ଆଗର ଦୁଇଟା ଆଗର ଦେଖିପାରୁଥିବେ। ଫାଷ୍ଟ ଜାଲଟି, ଏଇ ଜାଲଟି ହେଉଛି ମୋର, ମୋ ଭାଇଙ୍କୁ ଦେଇଛି। ଦୁଇଟି ବିଲାତି ପଡ଼ିଛନ୍ତି ଏଇଠି। ମୁଁ ବୁଲେଇକି ଦେଖାଉଛି ଏପଟେ। ଏଇପଟେ ଆସେ, ଏଇ ଜାଲଟା ଧରିକିରି ଭାଇ ଏଠି ଛଡ଼ଉଛନ୍ତି ଆମର। ଏପଟେ ବାଉଲେ ବସ୍ତା ଧରିଛନ୍ତି, କିଛି କାମ ନାହିଁ ଯାতে ବସ୍ତା ଧରେ। ଏଇ ଯୁଆକ ଧଇଲେ ମୁଁ ଚାଲିବି ଆଉ କିରା ତ ହକି ନେବି। କେତେ ସୁନ୍ଦର ମାଛ। ସେ ତ ବି କଳ କିରା ମାଛ ତ ନବ ତ ଆଉ ବୁଢାର ମନ ପାଇ ପୁରା ଜୀବିତ ମାଛ ବଞ୍ଚିଛି। ଗୁড়େଇ ଦେଇଛି ଆଉ ବହୁତ ଚେଷ୍ଟା କରି ଯିବା ପାଇଁ ହେଲା ଆଉ ଯିବା ପାଇଁ ବହୁତ ଚେଷ୍ଟା କରୁଛି କିନ୍ତୁ ଯାଇପାରିନି। ସେଇପଟେ ଜାଲଟା ଖଣ୍ଡେ ଆସେ, ସେଇପଟେ ମାଡ଼େନି। ଜାଲଟା ନାହିଁ, ହେଇ ଜାଲଟା କାଳେ ହେଇ କାଟିଲା ପଡେ ପିଲାମାନେ ଯିଏ ମଣି ନେବି ଚନା ମାଛ ମାରିନୁ କି ଟୋଟା ଲାଗିଛି କିଏ ଜାଲ କାଇଁ ଜାଲଟା ବୁଝିବା ଦେଖି ମଇତ୍ର ତଳେ ମାଡ଼ି ବୁদ্ধି କହୁଛି ଜାଲଟା ଏଇଟା ତଳେ ମାଡ଼ି ନା ଯେ ତଳେ ଜାଲଟା ମାରି କିରା ଜାଲଟା କଣ ରହିବନି ମାଲୋ ମାନେ ଦେଖ ଲୋକଟା ପୁରା ଫୁଟିଆ ଜାଗାରେ ଯେମିତି ଦେଖିପାରୁଥିବେ ମାଛ ଗୁଡାକ ଏଇ ବନ୍ଧଟାକୁ ନିଆଯାଇଥିଲା 25,000 ଟଙ୍କା ନିଆଯାଇଥିଲା। ଏଟାରେ ଆମେ ଲାଭ କରୁନା 1,30,000। ଆଉ ମାଛ ତ ହେଲେ ବି ଏପର୍ଯ୍ୟନ୍ତ ମାଛ ପ୍ରବଳ ଅଛନ୍ତି ଆହୁରି। ଏଇଟା ରଜ ପୂର୍ବରୁ ସମସ୍ତଙ୍କୁ ମାନେ ଛାଡ଼ ଦେଇଯିବ, ଯିଏ ଆସିକି ମାରିକି ନେଇ ପାଇଲା। ଆଉ ଯେଉଁମାନେ ଚାହୁଁଛନ୍ତି ଆସିକି ମାରିବା ପାଇଁ ଭାଇ ଆସନ୍ତୁ, ମାରନ୍ତୁ, ଆମେ କିଛି କହିବୁନି କାହାକୁ। ଖାଲି ଗରମ କାତକୁ ନାଗେ ଗୋଟେ ଛୋଟ ବିଲାତିଟେ ପଡିଛି, ପାଖାପାଖି ଅଧ କିଲୋ ହବ ଏଇଠି। ଆଉ ଏ ବସ୍ତାରେ ସେମିତି 25-30 ଟା ଖଣ୍ଡେ ପଡି ସାରିଲାଣି। ଏମିତି ଆଗକୁ ଆହୁରି ବହୁତ ସାରା ମାଛ ଅଛି, ଆପଣଙ୍କୁ ଦେଖେଇବି। କହିପାରୁଥିବେ ସବୁ ମାଛ ଗୁଡାକ ବଞ୍ଚିଛନ୍ତି, ଦେଖନ୍ତୁ କେମିତି ଛଟପଟ ହଉଛନ୍ତି। ଏଇଠି ଦେଖନ୍ତୁ
କେତେ ମାଛ ପଡିଛି ଏଇ ମାଛ ଦାମ ଆମର ଏଇଠି ହଉଛି 80 ଟଙ୍କା କେଜି ବୁଝିପାରୁଥିବେ ଏଇଟା ହଉଛି ଟେଲ କୋଇ ମିଳୁଛି କି ନାହିଁ ଆପଣ ମିଳୁଛନ୍ତି ଏଠି କମେଣ୍ଟରେ ଜଣେଇବେ ଆଉ ଯାହାର ବି ଦରକାର ଅଛି ଦେଇଦେଇଥିବା ନମ୍ବରରେ କଣ୍ଟାକ୍ଟ କରିବେ ଏଇ ଜିନିଷ ଗୁଡ଼ା ଖୋଲିବା ତେଲ କି ମାଛ କି ଭାଇ ମାଛ ଟେଷ୍ଟଟା କେମିତି କ'ଣ ଲାଗେ ଛାଣିକି ଓନଲି ଖାଇବ ତେଲରେ ଛାଣିବ ଛାଣିଲେ ଖାଇବ